प्रिवियस क्लास रे आमे कोन पढ़तिले ना आमर गुटे प्रबंध पढ़तिले तो प्रबंध होची आमर छोटई सुंदर तो ई छोटई सुंदर प्रबंध जे आमर सरी जायतिला तो आजर क्लास रे आमे आउ गुटे प्रबंध पढ़िबा तो प्रबंधर नाम आमर होची स्वाधीनता समानता भातुत्व ई स्वाधीनता समानता भातुत्व रो ई प्रबंधर प्रबंधक होचंती किए ना चित्तरंजन दास तो चित्तरंजन दासक विषय रे फास्ट आमे किछटा जानिबा तापर आमर विषयवस्तु जानिबा तापर जाके आमर प्रबंध स्टार्ट करबा तो फास्ट आमे जानिबा ई चित्तरंजन दासक विषय रे तो चित्तरंजन दास କେଉଁଠି ଜନ୍ମଗ୍ରହଣ କରିଛନ୍ତି କେତେ ମସିହା ଜନ୍ମଗ୍ରହଣ କରିଛନ୍ତି କେତେ ମସିହାରେ ମୃତ୍ୟୁବରଣ କରିଛନ୍ତି କ'ଣ କ'ଣ ସବୁ ପୁସ୍ତକ ସମ୍ଭାରମାନ ଲେଖିଛନ୍ତି ତ ଏଇ ଚିତ୍ତରଞ୍ଜନ ଦାସ ଜଗତସିଂହପୁର ଜିଲ୍ଲାର ବାଗଲପୁର ଅଞ୍ଚଳରେ ଜନ୍ମଗ୍ରହଣ କରିଛନ୍ତି ସେ 1923 ମସିହାରେ ଜନ୍ମଗ୍ରହଣ କରି 2011 ମସିହାରେ ମୃତ୍ୟୁବରଣ କରିଛନ୍ତି ତ ଏଇଟା ନିହାତି ସର୍ଟ କ୍ୱେଶ୍ଚନ୍ ଆସିବ ତୁମେମାନେ ନୋଟ୍ କର କ'ଣ ନା ଚିତ୍ତରଞ୍ଜନ ଦାସ ଜଗତସିଂହପୁର ଜିଲ୍ଲାର ବାଗଲପୁର ଅଞ୍ଚଳରେ ଜନ୍ମଗ୍ରହଣ କରିଛନ୍ତି କେତେ ମସିହାରେ ନା 1923 ମସିହା ଜନ୍ମଗ୍ରହଣ କରି 2011 ମସିହାରେ ମୃତ୍ୟୁବରଣ କରିଛନ୍ତି ତ ମନସୀ ଚିତ୍ତରଞ୍ଜନ ଦାସ ଏକାଧାରରେ ଜଣେ ପ୍ରାବନ୍ଧିକ ଗବେଷକ ଅନୁବାଦକ ଭ୍ରମଣ କାହାଣୀ ଜୀବନ ଲେଖକ ଭାବରେ ଶ୍ରଦ୍ଧାଧିକ ଗ୍ରନ୍ଥର ପ୍ରଣେତା ଉଭୟ ବ୍ରସ୍ତୁରିତ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ରଚନାରେ ସେ ପୂରଣୀୟ ଧର୍ମ ସଂସ୍କୃତି ସାହିତ୍ୟ ଶିକ୍ଷା ସଭ୍ୟତା ଶାସନ ଇତିହାସ ଦର୍ଶନ ପ୍ରତ୍ୟେକଟି ଦିଗରେ ତାଙ୍କର ମନସ୍ଥ ଦେଖିବାକୁ ମିଳେ ତାଙ୍କ ପ୍ରବନ୍ଧଗୁଡ଼ିକ ଅଧ୍ୟୟନ କଲେ ଜଣେ ତତ୍ତ୍ୱଜ୍ଞ ବଳିଷ୍ଠ ସାକ୍ଷାର ଅନୁଭବ କରିଥାଏ ବହୁ ଗ୍ରନ୍ଥ ଅଧ୍ୟୟନ କରିଲେ ଅଚିତ୍ୟ ହେବ ନାହିଁ ଅର୍ଥାତ୍ ଚିତ୍ତରଞ୍ଜନ ଦାସ ଯେଉଁଭଳି ରଚନା ସମ୍ଭାରମାନ କରନ୍ତି ତାହାକୁ ଯିଏ ଥରେ ମାତ୍ର ପଢ଼ିବ ତାହେଲେ ତାହାର କ'ଣ ହେବ ସିଏ ଆଗକୁ ଆଉ ଟିକେ ପଢ଼ିବା ପାଇଁ ଚେଷ୍ଟା କରିବ ତ ଏ ଚିତ୍ତରଞ୍ଜନ ଦାସ ଏଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି କ'ଣ କରିଥିଲେ ନା ଜୀବନ ବିଦ୍ୟାଳୟ ଶିଳାଶ୍ରାଳ ଗ୍ରାମ ଏକଲବ୍ୟ କାହାଣୀ ଅନ୍ୟାନ୍ୟ ପ୍ରବନ୍ଧ ଜାତିରେ ମୁଁ ଯୌବନ ସଂସ୍କୃତି ଓଡ଼ିଶା ଗାନ୍ଧୀ ଓ ଗୋପବନ୍ଧୁ ବିଶ୍ୱକୁ ଗବାକ୍ଷ କାଳରୁ ଉଜ୍ଜଳ କ୍ଷରୁ ଓ ଆଦି ପ୍ରବନ୍ଧ ସଂକଳନମାନ ରଚନା କରିଛନ୍ତି ତ କିଏ ନା ଚିତ୍ତରଞ୍ଜନ ଦାସ କେଉଁ କେଉଁ ସଂକଳନ କବିତା ସଂକଳନମାନ ରଚନା କରିଛନ୍ତି କ'ଣ ନା ବିଶ୍ୱକୁ ଗବାକ୍ଷ କ୍ଷରୁ ଓ ଜାତିରେ ମୁଁ ଯବାନ ଏହିସବୁମାନ ସିଏ ଲେଖିଛନ୍ତି ଆଉ କ'ଣ କରିଛନ୍ତି ନା ବିଶ୍ୱକୁ ଗବାକ୍ଷ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲେ କେଉଁ ସାହିତ୍ୟ ପାଇଁ କେଉଁ ବିଷୟ ଲେଖିକି ନା ବିଶ୍ୱକୁ ଗବାକ୍ଷ ନାମକ ପୁସ୍ତକ ଲେଖି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ହୋଇଥିଲେ ଅଚ୍ୟୁତାନନ୍ଦ ଓ ପଞ୍ଚସଖ୍ୟା ଓଡ଼ିଶାର ମହିମା ଧର୍ମ ଆଦି ଗବେଷଣାଙ୍କ ପୁସ୍ତକ ଶ୍ରୀ ନବକୃଷ୍ଣ ଚୌଧୁରୀ ଓ ଭିନ୍ନ ଜଣେ ବିବେକାନନ୍ଦ ଜୀବନୀ ମିତ୍ରସ ଚକ୍ଷୁଷା ଆତ୍ମଜୀବନୀ ମହାମାନବ ଚାଷୀ ଡକ୍ଟର ଜିଭାଗୋ ଜଣେ ଶିକ୍ଷକଙ୍କୁ ଚିଠି ଆଦି ଅନୁବାଦ ଗ୍ରନ୍ଥ ଶିଳାଥିତ ଡେନମାର୍କ ଚିଠି ଆଦି ଭ୍ରମଣ କାହାଣୀରେ ସେ ପରିଚିତ ତ ତାଙ୍କର ଆତ୍ମଜୀବନୀ କ'ଣ ନା ଓଡ଼ିଶାରେ ମହିମା ଧର୍ମ ଗବେଷଣକ ପୁସ୍ତକ ଶ୍ରୀ ନବକୃଷ୍ଣ ଚୌଧୁରୀ ଭିନ୍ନ ଜଣେ ବିବେକାନନ୍ଦ ଜୀବନୀ ଏହିସବୁ ହେଉଛି ତାଙ୍କର ଆତ୍ମଜୀବନୀ କିନ୍ତୁ କ'ଣ ହେଇଛି ନା ଡେନମାର୍କ ଚିଠି ଏବଂ ଶିଳାତୀର୍ଥ ଏହା ହେଉଛି ତାଙ୍କର ଭ୍ରମ କାହାଣୀ ତ ଏହା ଥିଲା କ'ଣ ନା ଚିତ୍ତରଞ୍ଜନ ଦାସଙ୍କ ବିଷୟରେ କିଛିଟା ଦୃଷ୍ଟାଂଶ ଏବେ ଆମେ ଜାଣିବା ଏହି ଯେଉଁ ଆମର ବିଷୟଟି ତ ଏ ବିଷୟର ନାଁ କ'ଣ ପାଇଁ ସମାନତା ସ୍ୱାଧୀନତା ଭାତୃତ୍ୱ ରଖାଗଲା କ'ଣ ପାଇଁ ରଖାଗଲା ନା ଉଲଟ ଚୌତିଶାର ଅକ୍ଷର ନିୟମ ଆଧାରରେ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ପ୍ରବନ୍ଧ ସଂକଳନ କ୍ଷରୁ ଓ ଏକ ଭିନ୍ନ ଶୈଳୀ ସୃଷ୍ଟି ତୁମେମାନେ ଜାଣିଥିବ ଯେକୌଣସି ଅକ୍ଷର ଆମେ ଲେଖିଲେ ଅ ରୁ କ୍ଷ ପର୍ଯ୍ୟନ୍ତ ଲେଖିବା କିନ୍ତୁ ଏଇ ଚିତ୍ତରଞ୍ଜନ ଦାସ କ'ଣ କରିଥିଲେ ଅ କ୍ଷରୁ ଅ ପର୍ଯ୍ୟନ୍ତ ଲେଖିଥିଲେ ଆମେ କ'ଣ କରୁ ନା ଅ ରୁ କ୍ଷ ପର୍ଯ୍ୟନ୍ତ ଲେଖୁ କିନ୍ତୁ ଚିତ୍ତରଞ୍ଜନ ଦାସ କ୍ଷରୁ ଅ ଉଲଟା ଚୌତିଶା ଲେଖିଥିଲେ ଆଉ କ'ଣ କରିଥିଲେ ନା ଫରାସୀ ରାଷ୍ଟ୍ର ବିପ୍ଳବରେ 16ଶ ଶତାବ୍ଦୀରେ ଯେତେବେଳେ ଫରାସୀ ରାଷ୍ଟ୍ର ବିପ୍ଳବ ହେଲା ତ ଏଇ ଫରାସୀ ରାଷ୍ଟ୍ର ବିପ୍ଳବରେ 3ଟି ଶବ୍ଦ ଉପୁଜିଥିଲା ତ ଏଇ 3ଟି ଶବ୍ଦ କ'ଣ ନା ସମାନ ସ୍ୱାଧୀନତା ସମାନତା ଭାତୃତ୍ୱ କ'ଣ ସମାନତା ସ୍ୱାଧୀନତା ଭାତୃତ୍ୱ ଏଇ ଫରାସୀ ରାଷ୍ଟ୍ର ବିପ୍ଳବରେ କ'ଣ ହେଇଥିଲା ନା ରାଜତନ୍ତ୍ରର ସ୍ୱେଚ୍ଛାଚାରୀ ଏବଂ ଏକଚାଟିଆ ଶାସନର ଅନ୍ତ ଘଟାଇ ଅଧିକାଂଶ ଦେଶରେ ଗଣତନ୍ତ୍ର ବା ଲୋକତନ୍ତ୍ର ପ୍ରତିଷ୍ଠା ହେବା ମୂଳରେ
ଫରାସୀ ବିପ୍ଳବର ଅନେକ ଅବଦାନ ରହିଛି, ଯେଉଁଥିପାଇଁ କି ସେ କ'ଣ କରିଛନ୍ତି ନା ଏଇ ତିନୋଟି ସ୍ଲୋଗାନ ଉପରେ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ଏଇ ତିନୋଟି ସ୍ଲୋଗାନ ହେଉଛି ସମାନତା ଓ ସମାନତା, ସ୍ୱାଧୀନତା ଓ ଭାତୃତ୍ୱ। ଭାତୃତ୍ୱ ବାସ୍ତବ ପ୍ରତିଫଳନ ସମଗ୍ର ବିଶ୍ୱରେ ଏକ ଯଥାସମ୍ଭବ ହୋଇପାରେ ନାହିଁ, ଅର୍ଥାତ୍ ସମସ୍ତଙ୍କୁ ସମାନତା ଓ ସ୍ୱାଧୀନତା ମିଳିଥାଇପାରେ, କିନ୍ତୁ ଭାତୃତ୍ୱ ଭାବଟା ସମସ୍ତଙ୍କ ପାଖରେ ଦେଖାଯାଏ ନାହିଁ, ଯେଉଁଥିପାଇଁ କି କ'ଣ ହୁଏ ନା ସମାଜବାଦ ଓ ଜାତୀୟବାଦ ଭଳି ରୋଚକ ଶବ୍ଦକୁ ଢାଲ କରି ତଥାପି ମୁଷ୍ଟମୟ ଲୋକଶାସକ ଜାରି ରହିଛି। ଅର୍ଥାତ୍ ଏଇ ଭାତୃତ୍ୱ ଶବ୍ଦକୁ ଦୂରେଇ ଦେଇ ସମାନତା ସ୍ୱାଧୀନତା ଶବ୍ଦକୁ ଆପଣାଇ କ'ଣ କରିଛନ୍ତି ନା ବିଭିନ୍ନ ଜାତୀୟବାଦ ଓ ସମାଜବାଦ ସିଏ କ'ଣ କରିଛନ୍ତି ନିଜର କାମଟାକୁ ହାସଲ କରିବା ପାଇଁ ଆଗକୁ ବଢ଼ି ଚାଲିଛନ୍ତି। ଆଉ କ'ଣ କରିଛନ୍ତି ନା ଆଇନ କାନୁନକୁ ପ୍ରୟୋଗ କରିଛନ୍ତି। ହେଲେ ବିଶ୍ୱ ଏକ ବୃହତ୍ ଘର ରୂପେ ଆପଣାଇଙ୍କୁ ଲାଗିବ ଲେଖକ ଯେଉଁ ଆଶା ପ୍ରକଟ କରିଛନ୍ତି ତାହା ଖୁବ୍ ଆନନ୍ଦମୟ। ତ ଲେଖକ ଅନୁଭବ କଲେ କି କେବଳ ସ୍ୱାଧୀନତା ସମାନତା ଦେଲେ ଲୋକମାନଙ୍କୁ ତାଙ୍କର ଅଧିକାରଟା ମିଳିପାରିବ ନାହିଁ, ସେଥିପାଇଁ ସେ କେବଳ ଭାତୃତ୍ୱ ଶବ୍ଦଟିକୁ ସଂଯୋଗ କରିଛନ୍ତି। ଏଇ ଭାତୃତ୍ୱ ଶବ୍ଦକୁ ଯେ ସଂଯୋଗ କରିଛନ୍ତି ସେ ସଂଯୋଗ କରିବା ଆଶାରେ ସେ ଭାବୁଛନ୍ତି କ'ଣ ନା ବିଶ୍ୱଟା ହେଉଛି ଏକ ବୃହତ୍ ଘର। ଏଇ ବୃହତ୍ ଘରକୁ ଆପଣାଇବା ପାଇଁ ସେଇ ତିନୋଟି ଶବ୍ଦ ଆବଶ୍ୟକ ହୋଇଥାଏ, ଯେଉଁଥିପାଇଁ କି ଏଇ ତିନୋଟି ଶବ୍ଦ ଆବଶ୍ୟକ ହେଲେ ଗୋଟିଏ ଘର ଘର ଭାବରେ ପରିଣତ ହେବ। ତ ଲେଖକ ଆଶା କରିଛନ୍ତି କି ଏ ତିନୋଟି ଶବ୍ଦ ପ୍ରୟୋଗ କଲେ ଲୋକମାନେ ନିଜ ଦୈନନ୍ଦିନ କାର୍ଯ୍ୟରେ ଲଗେଇବେ, ଯାହାଫଳରେ ସେ ଆଗକୁ ବଢ଼ିପାରିବେ। ତ ଏହା ଥିଲା ଆମର କ'ଣ ନା ବିଷୟ ପ୍ରସଙ୍ଗ। ତ ଏବେ ଆମେ କିଛିଟା ବିଷୟବସ୍ତୁ ପଢ଼ିବା। ତ ଆମର ବିଷୟବସ୍ତୁ କ'ଣ ଅଛି, ଏହି ତିନୋଟି ଯାକ ଶବ୍ଦ କେବଳ ଆମ ଭାଷାରେ ଥିବା ତିନୋଟି ଶବ୍ଦ ମାତ୍ର ନୁହେଁ, ସିଏ କ'ଣ କହୁଛନ୍ତି ଏଇ ଯେଉଁ ତିନୋଟି ଶବ୍ଦ ସମାନତା ସ୍ୱାଧୀନତା ଭାତୃତ୍ୱ, ତ ଏଇ ତିନୋଟି ଶବ୍ଦ ଯେଉଁ ଆମ ପୁସ୍ତକରେ ରଚନା କରାଯାଇଛି ତାହା କେବଳ ତିନୋଟି ଶବ୍ଦ ନୁହେଁ, ଏଥିରେ ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଛି ତିନୋଟି ବିଶେଷ ଅର୍ଥକୁ ବହନ କରୁଥିବା ତିନୋଟି ଶବ୍ଦ। ତ ଏଇ ତିନୋଟି ଶବ୍ଦର ଅର୍ଥ ହେଉଛି ପୃଥିବୀ ସାରା ବସବାସ କରୁଥିବା ଲୋକମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ବହନ କରୁଥିବା ଅର୍ଥ। 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ ଏକ ବିଶେଷ ବେଗ ତଥା ଉଦ୍ବେଗ ଆଡ଼କୁ ଢଳି ଦେଇଛି, ଯାହାଫଳରେ କ'ଣ କରିଛି ନା ସମୀକ୍ଷକମାନେ କହନ୍ତି ଏହି ତିନୋଟି ଯାକ ଶବ୍ଦ ଫରାସୀ ବିପ୍ଳବର ପତାକାରେ ଏକ ବିଶେଷ ସ୍ୱପ୍ନର ତାପଜ୍ୟକତା ଦୃଷ୍ଟିରୁ ଫଳିପରେ ପ୍ରତିଫଳିତ ହୋଇ ସମଗ୍ର ବିଶ୍ୱଚିତକୁ କେତେ ନା କେତେ ଆତ୍ମବଳ ଆଣିଦେଇଥାଏ ଏହା କହିହେବ ନାହିଁ। ତ ସିଏ କ'ଣ କହୁଛନ୍ତି ଏଇ ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବରେ କ'ଣ ହେଇଥିଲା ନା ଏଇ ତିନୋଟି ଶବ୍ଦକୁ ପ୍ରାଧାନ୍ୟ ଦେଇଥିଲା। କ'ଣ ପାଇଁ ନା ଫରାସୀ ରାଷ୍ଟ୍ର ପୂର୍ବରୁ ସମାନତା ସ୍ୱାଧୀନତା ଥିଲା, କିନ୍ତୁ ଭାତୃତ୍ୱ ଶବ୍ଦଟା ଉପୁଜି ନଥିଲା, କିନ୍ତୁ ଯେତେବେଳେ ଫରାସୀ ରାଷ୍ଟ୍ର ବିପ୍ଳବରେ ଦୁଇଟା ଯାକ ମିଶିଗଲା ଭାତୃତ୍ୱ ଶବ୍ଦଟାକୁ ଲୋଡ଼ାଗଲା, ଯେଉଁଥିପାଇଁ କି ଏଇ ଭାତୃତ୍ୱ ଶବ୍ଦଟାକୁ ଭାତୃତ୍ୱ ଶବ୍ଦର ଆବଶ୍ୟକତା ପଡ଼ିଲା। ଆଉ କ'ଣ ହେଲା ନା ସେହି ବିଶ୍ୱାସର ପ୍ରତିଷ୍ଠିତ ଇପ୍ସିତ ରୂପେ ଗ୍ରହଣ କରି ଚାଲିଥିବା ସେହି ଯୁଦ୍ଧ ଏହା ତାହାର ଆନୁଷଙ୍ଗିକ ଆଉ ଯାବତୀୟ କ୍ରିୟାଶୀଳତା ତାହା ଏବେ ମଧ୍ୟ ସରିନାହିଁ, ଅତ୍ୟନ୍ତ ସୁନିଶ୍ଚିତ ଯେ ତାହା କେବେ ହେଲେ ସରିବ ନାହିଁ। ପୃଥିବୀଯାକ ମଣିଷଙ୍କର ଆଲୋକ ପିପାସାକୁ ନୂଆ ନୂଆ ସହରାଜ ପଞ୍ଚ ଯୋଗାଇ ଦେଉଥିବା ହୃଦୟପଥ ଗୁଡ଼ିକରେ ଉଦ୍ଘାଟନ କରିବାକୁ ଲାଗିଥିବ। ତ ସିଏ କ'ଣ କହୁଛନ୍ତି ଏଇ ଯେଉଁ ତିନୋଟି ଶବ୍ଦକୁ ପ୍ରାଧାନ୍ୟ ଦିଆଗଲା, ତ ଏଇ ତିନୋଟି ଶବ୍ଦ ପ୍ରାଧାନ୍ୟ ଦିଆଗଲା ତାହା ଆଗକୁ ବଢ଼ିବ ଏବଂ ଲୋକମାନଙ୍କର ଜୀବନ ପଥ ସୁପରିଚିତ ହେବ, ଏବଂ ଲୋକମାନେ ଯାହା ସବୁ ସୁବିଧା ସୁଯୋଗ ପାଇପାରୁନଥିଲେ ତାହା ସେ ପାଇପାରିବେ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତା ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ।